ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆମ ଗୋପାଳ ସାହିର 150 ଘର ଗୋପାଳଙ୍କ ଇଷ୍ଟଦେବ ରାଧାମାଧବଙ୍କୁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ଦେଖିବେ। ଦେଖିବେ ଦେଖ ଦେଖ सीधा जा ହେଉଛନ୍ତି ଆମ ଗୋପାଳ ସାହିର ମନ୍ଦିର। ଏଠି ରାଧାମାଧବ ବିଜେ ଅଛନ୍ତି, ଆପଣମାନେ ଦେଖନ୍ତୁ। ପୂଜାରୀ ରହି ସବୁଦିନେ ପୂଜା କରେ, ସକାଳେ ସନ୍ଧ୍ୟାରେ। ମୁଁ ସକାଳେ ଆସେ, ସନ୍ଧ୍ୟାରେ ଆସେ। ଜୟ ଜଗନ୍ନାଥ। ଉଠିଲା ସାଙ୍ଗରେ ଟିକେ